ପଟେ ପ୍ରଥମ ଆଦିବାସୀ ମହିଳା ତଥା ଓଡ଼ିଆ ଝିଅଙ୍କୁ ଜିତାଇବା ପାଇଁ ଚାଲିଥିଲା ଭୋଟିଂ, ଆଉ ଏପଟେ ଦ୍ରୌପଦୀଙ୍କ ଜନ୍ମମାଟିରେ ଖୁସିର ପରିବେଶ। ରାଇରଙ୍ଗପୁରରେ ଥିବା ଦ୍ରୌପଦୀଙ୍କ ବାସଭବନରେ ସ୍ଥାନୀୟ ଲୋକେ ଏକାଠି ହୋଇଥିଲେ। ବଡ଼ ଭଉଣୀଙ୍କର ସୁନିଶ୍ଚିତ ବିଜୟକୁ ନେଇ ବେଶ ଆଶାବାଦୀ ଦ୍ରୌପଦୀଙ୍କ ଭାଇ। ମୋର ଯେତିକି କମ୍ପିଟିସନ ଅଛି କି ସେ ଜିତିକିରି ରହିଛନ୍ତି, କାହିଁକି ସବୁ ପାର୍ଟି ତାକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ଜିତିବେ ନିତ୍ୟାନ୍ତ। ରାଇରଙ୍ଗପୁରର ବିଭିନ୍ନ ଗ୍ରାମରେ ପୂଜା ଅର୍ଚ୍ଚନା, ବିନ୍ତୁଆ ଗ୍ରାମରେ ମନ୍ଦିରରେ ପୂଜାପାଠ ସହ କୀର୍ତ୍ତନ ଚାଲିଥିଲା। ସେହିପରି ବନ୍ତଲି ସହ ଦ୍ରୌପଦୀଙ୍କ ଶ୍ୱଶୁର ଘର ଗାଁ ପାହାଡ଼ପୁରରେ ଶତାଧିକ ଆଦିବାସୀ ଏକାଠି ହୋଇ ନିଜ ଦେବତାଙ୍କୁ ପୂଜା କରିଥିଲେ, ନାଚ ଗୀତ ବି କରିଥିଲେ। ଆମେ ଆଜି ଗାଁରେ ବହୁତ ଖୁସି ଅଛୁ, ଦ୍ରୌପଦୀ ଯେମିତି ରାଷ୍ଟ୍ରପତି ଭାବରେ ଜିତିକିରି ଆସନ୍ତୁ ସେହି କାମନା କରି ଆଜି ଆମ ଗ୍ରାମରେ ପୂଜା ହେଲା। ମ୍ୟାଡାମ କେମିତି ଜିତିବେ ବୋଲି ସେ ଆଶାରେ ଆମେ ସେଥିପାଇଁ ଆମେ ପୂଜା ଅର୍ଚ୍ଚନା କରିଥିଲୁ। ଭୁବନେଶ୍ୱର ଦ୍ରୌପଦୀଙ୍କ ବିଜୟ କାମନା କରି ବିଜେପିର ଦୀପଦାନ। ଭୁବନେଶ୍ୱର ଜୈତ ବିହାରଠାରେ ଥିବା ମା ଭଗବତୀଙ୍କ ମନ୍ଦିରରେ ଦୀପ ଜାଳି ଦ୍ରୌପଦୀଙ୍କ ଶୁଭ ମନାସିଛନ୍ତି ବିଜେପି କର୍ମୀ। ଦଳର ଓବିସି ମୋର୍ଚ୍ଚା ପକ୍ଷରୁ ଦୀପଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଭଳି କୌଣସି ରାଷ୍ଟ୍ରପତି ପ୍ରାର୍ଥୀ ଏତିକି ଭୋଟରେ ଜିତିନଥିବେ ସେଇଭଳି ଫଳାଫଳ ହେବ। ଯେତେ ଅଧିକା ବ୍ୟବଧାନରେ ଭୋଟ ବ୍ୟବଧାନରେ ଜିତି ପାରିବେ ସେ କଥା ପାଇଁ ଆମେ ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏବେ ଆହୁରି ଖୁସି ଲାଗୁଛି ଯେ ଏନ୍ଡିଏ ବାହାରେ ଥିବା ବିଭିନ୍ନ ଦଳ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ସୋର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସୋର ବିଜେପି ପକ୍ଷରୁ ନେତା ଓ କାର୍ଯ୍ୟକର୍ତ୍ତା ସ୍ଥାନୀୟ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ଓ ଦୀପଦାନ କରିଥିଲେ। ପ୍ରମୁଖ ମନ୍ଦିର ମାନଙ୍କରେ ପୂଜାର୍ଚ୍ଚନା କରାଯାଉଛି ଦ୍ରୌପଦୀ ମୁର୍ମୁଙ୍କର ବିଜୟ କାମନା କରିକି। ଯେହେତୁ ଆମେ ଓଡ଼ିଶାବାସୀ ଆଜି ବହୁତ ଖୁସି ଅଛୁ ଯେ ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମହିଳା ଆଜି ଭାରତର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସେଥିପାଇଁ ଆମେ ଆଜି ପୂଜାର୍ଚ୍ଚନା ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପଢ଼ିଲୁ। ଏବଂ ଭଦ୍ରକ ଦ୍ରୌପଦୀଙ୍କୁ ଦେଶର ସର୍ବୋଚ୍ଚ ପଦବୀରେ ବସାଇ ନିଶ୍ଚିତ ହୋଇସାରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭଦ୍ରକ ଜିଲ୍ଲା ବିଜେପି ଓ ଓବିସି ମୋର୍ଚ୍ଚା। ଭଦ୍ରକର ନୂତନ ବସ୍ଷ୍ଟାଣ୍ଡଠାରେ ଥିବା ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ସମ୍ହତି ପତନ କେମିତି ସେ ବିପୁଳ ଭୋଟରେ ବିଜୟ ଲାଭ କରିବେ ତାଙ୍କ ପାଇଁ ଏକ ଦୀପଦାନ। ନରେନ୍ଦ୍ର ମୋଦିଜୀଙ୍କର ଏଇ ଯେଉଁ ପ୍ରୟାସ, ବାସ୍ତବରେ ଆମେ ତାଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛୁ ଭଦ୍ରକ ବିଜେପି ତରଫରୁ। ଖୋର୍ଦ୍ଧା ଦ୍ରୌପଦୀ ମୁର୍ମୁଙ୍କ ବିଜୟ କାମନା କରି ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସଦସ୍ୟ ଗଣବାଲୁଙ୍ଗାସ୍ଥିତ ଉମା ମହେଶ୍ୱର ଦେବଙ୍କ ନିକଟରେ ସାମୂହିକ ପୂଜାର୍ଚ୍ଚନା କରିବା ସହ ଦୀପଦାନ କରିଛନ୍ତି। ବାଙ୍କୀ ବିଜେପି ପକ୍ଷରୁ ଶତାଧିକ ବିଜେପି କର୍ମୀ ଆରାଧ୍ୟ ଠାକୁରାଣୀ ମା ଚର୍ଚ୍ଚିକାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଦୀପଦାନ କରି ବିଜୟ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।